ମାନେ ଏଇରେ ପୂଜା ହବ। ये पूजा हबनी ये दिन मोर ମୁଁ ରାଗିଛି ବୋଲି ଦେଖନ୍ତୁ ସେ କେମିତି କଥାବାର୍ତ୍ତା କରୁଛି ଶୁଣନ୍ତୁ। ଏନେ ଯିବାର ତ जा ରହିଯିବି जा जा ଦଶହରା ଗାଁକୁ ଯାଆନ୍ତି ନା କୁଆଡେ ବୁଲିବାକୁ ଯାଆନ୍ତି? ଯାଉନ ତମ ଗାଁରେ ତ କୁଆଁର ପୂର୍ଣ୍ଣିମା ହଉଛି। ତମେ ଆମ ଗାଁରେ ରହିବନି ତମେ ତମର ଯିବ ହେରି। କୁମାର ପୂର୍ଣ୍ଣିମା ପଳେଇବ। 1 hour later. ଯାଉ ବହୁତ କଷ୍ଟରେ ବର୍ଷା ମାଡ଼ ଖାଇ ଗାଁରେ ପହଞ୍ଚିଲି ଏବଂ ମାଆଙ୍କୁ ଦର୍ଶନ କଲି। ଦେଖନ୍ତୁ ମାଆଙ୍କ ପାଖରେ କେତେ ଲୋକ ଅଛନ୍ତି ଆମର। ଭାଇ ଯାହା କହ ପଛେ ଗାଁରେ ଦେଖନ୍ତୁ କିଭଳି ଭାବରେ ତଳେ ବସିକି ସବୁ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ ମୋ ସାଇଡ଼ରେ ମୋତେ ଖାଇବା ଦେଇକି ପଳେଇଛନ୍ତି ତାକୁ ଦେଇନାହାନ୍ତି। ଦେଖନ୍ତୁ କିଭଳି ଭାବରେ। ତାପରେ ପ୍ରସାଦ ସେବନ ସାରିକି ଆସୁ ଆସୁ ଦେଖିଲି ଆମ ଗାଁରେ ଜଣଙ୍କର ରଙ୍ଗ ଦେଉଥିଲା ଦୋକାନ। ଦେଖନ୍ତୁ ସକାଳେ ପୂଜା ହେବ ତ ଦଶହରା ପାଇଁ ସମସ୍ତେ ପୂଜାରେ ବ୍ୟସ୍ତ। ତ ଇଏ ବି କଲର୍ କରୁଥିଲେ ରାତି ଆସିକି ପ୍ରାୟ 10:30 ହେବ। ଦେଖନ୍ତୁ କେମିତି କଲର୍ ଦେଉଛନ୍ତି। ଦୋକାନ ପୁରା ସୁନସାନ ଅଛି। ଲାଇଟ୍ ଲଗା ହେଇଛି ଦେଖନ୍ତୁ ଦୋକାନ ସବୁ ବନ୍ଦ ହେଇଗଲାଣି। ଏଗାରଟା ବି ପୂଜା ହବ ଏଇଠି ପୂଜା ହବ ଏଇଠି ପୂଜା ହବ। ଏଗାରଟା କାର ନେଇଯା ମାନେ ଏଇରେ ପୂଜା ହବ। ये पूजा हबनी ये दिन मोर पूजा करू दिन मंत्र पड़ियो फूल दे 500 एटा पूजा करे 500 दरकार बुझिली आगो तो साइकिल पे तो नहीं आसा पाका तो नहीं आता ତା ଗାଡ଼ି ପୂଜା ହଉଛି ସେ ଦେଖିକି ପୁରା ଚଲେଇବା ଆଜି ଆଉ। ଏଇ ପାଟିରେ ପୁରେଇଛି ବୋଲି ଟୋଟାଲି ସେ କଥା କହୁନି ନା ଖାଉଛନ୍ତି। A few moments later. ହେଇଛି ଆଉ କଣ ଆଉ କଳା ଦେଖାଉଛି ଗୁଡ଼ ପଡିଛି ଲାଗି ପଡି କରିଛି ନା କାଟ ଟିକେ ସାଇଡରୁ କାଟ ବାହାରିବନି। ସେମିତି ଲାଖିଥିବ ନା ଟିକେ ମଇଦା ଦିଆହେଇଛି ନା ସାଇଡରେ। अरे हीरा बेटे के खाए बोल बही जा